Welcome coach ସାପ୍ତିମି ସେଭ୍ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କରୁଛି। ମୋ ଚ୍ୟାନେଲକୁ ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ଆଜି ମୁଁ ବେଦିକ ସୁଇଚ୍ ୱାର୍ଡ, ଆମ ପ୍ରିୟ ବେଦିକ ସୁଇଚ୍ ୱାର୍ଡ ଏମ୍, ଏମ୍, ପ୍ରିୟ ବେଦିକ ସୁଇଚ୍ ୱାର୍ଡ ମୁଁ ଏମ୍ ଆଣିଛି। ଏମ୍ ଚାଣ୍ଟିଂ କରିକି ଆମେ କେମିତି ଉପକାର ପାଉଛେ, କେମିତି ଏମ୍ର ରେମେଡ଼ି କରୁଛି ଆଉ ଏମ୍ର ଚାଣ୍ଟିଂ କରିକି ଆମେ ୱାଟର ଥେରାପି କରୁଛି। ଚାଲନ୍ତୁ, ମୁଁ କହୁଛି, ଶୁଣନ୍ତୁ। ବେଦିକ ସୁଇଚ୍ ୱାର୍ଡ, ବେଦିକ ସୁଇଚ୍ ୱାର୍ଡକୁ ଆମେ ରେମେଡ଼ି ଆକାରରେ ନେଇପାରିବା। ବେଦିକ ସୁଇଚ୍ ୱାର୍ଡ ହେଉଛି ଆମକୁ ଇନଷ୍ଟାଣ୍ଟ ରେଜଲ୍ଟ ଦେଇଥାଏ, 100%, 1000% ଦେଇଥାଏ। ଛୋଟ ଛୋଟ ସୁଇଚ୍ ୱାର୍ଡ, ଯେଉଁ ଛୋଟ ଛୋଟ ଶବ୍ଦ କ'ଣ ହୋଇଥାଏ, ତା ଦ୍ୱାରା ଆମ ଜୀବନରେ ପରିବର୍ତ୍ତନ ଆଣିଥାଏ, ପଜିଟିଭ ଆଣିପାରେ। ଆଉ ଗୋଟିଏ ହେଲା, ଆଉ ଗୋଟିଏ କଥା ହେଲା, ଆମର ଅବଚେତନ ମସ୍ତିଷ୍କ, ସବକନସିୟସ୍ ମାଇଣ୍ଡ ସହିତ ଜଡ଼ିତ ହୋଇଥାଏ ବା କନେକ୍ସନ୍ ହୋଇଥାଏ। ତାପରେ ଏଠି ମୁଁ ଆଉ ଗୋଟିଏ କଥା କହୁଛି, ଶୁଣନ୍ତୁ। ମାଇଣ୍ଡକୁ କମାଣ୍ଡ ଦେଇ ଆମେ ପ୍ରତ୍ୟେକ କଥା କରିହୁଏ। ମାଇଣ୍ଡକୁ କମାଣ୍ଡ ଦେଇ ଆମେ ପ୍ରତ୍ୟେକ କଥା କରିପାରୁ ଆଉ କରିବି ହୁଏ। ଯେମିତି ମୁଁ କହୁଛି, ଆମେ ଏମ୍ ଚାଣ୍ଟିଂ କରୁଛେ। ଏମ୍ ଚାଣ୍ଟିଂ କଲେ ଆମର ତା ଲର୍ଡ଼ କି ମା ସରସ୍ୱତୀ, ମା ସରସ୍ୱତୀଙ୍କ ଫଟୋ ଆମେ ଇମାଜିନ୍ କରୁଛେ, ମା ସରସ୍ୱତୀଙ୍କୁ ଆମେ ଭାବୁଛେ। ଏମ୍ର ନାମ ଶୁଣିଲା ପରେ, ଏମ୍ ଯେଉଁ ଚାଣ୍ଟ କରିବା ପାଇଁ ମୁଁ କହିଲି, ସେ ଏମ୍ର ନାମ ଶୁଣିଲା ପରେ ଆମେ ସାଙ୍ଗେ ସାଙ୍ଗେ ଆପଣ ଭାବୁଛନ୍ତି କ'ଣ? ସରସ୍ୱତୀ ମାତାଙ୍କ ଇଏ ଗୋଟେ ଛୋଟ ଶବ୍ଦ, ଗୋଟେ ବେଦିକ ସୁଇଚ୍ ୱାର୍ଡ଼। ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ଆପଣ କମାଣ୍ଡିଂ ହେଇଗଲା କ'ଣ? ଆପଣ ମାଇଣ୍ଡରେ କମାଣ୍ଡିଂ ହେଇଗଲା କ'ଣ? ସରସ୍ୱତୀ ମାତା, ସରସ୍ୱତୀ ଫଟୋ ଆପଣ ଇମାଜିନ୍ କଲେ, ସରସ୍ୱତୀ ମାତାଙ୍କୁ ସ୍ମରଣ କଲେ, ଆପଣଙ୍କ ସାଙ୍ଗେ ସାଙ୍ଗେ ମାଇଣ୍ଡକୁ ରିପ୍ରୋଗ୍ରାମିଂ କରୁଛି। ଯେଉଁ ବି ବେଦିକ ସୁଇଚ୍ ୱାର୍ଡ଼ ହଉ, ଯେଉଁ ବି ବେଦିକ ସୁଇଚ୍ ୱାର୍ଡ଼ ଆପଣ ଚାଣ୍ଟ କରୁଛନ୍ତି, ସେ କ'ଣ ପାଇଁ ଚାଣ୍ଟ କରୁଛି? ଆମେ ଫାଷ୍ଟ ଆପଣ ଜାଣିବେ କ'ଣ ପାଇଁ ମୁଁ ଚାଣ୍ଟ କରୁଛି, କିଏ ସେ ଭଗବାନ, ଯେଉଁ ବେଦିକ ସୁଇଚ୍ ୱାର୍ଡ଼, କିଏ ସେ ଭଗବାନ, ଏଇ ସୁଇଚ୍ ୱାର୍ଡ଼ ଚାଣ୍ଟ କରିବା ଦ୍ୱାରା ଆମର କ'ଣ ଲାଭ ହୁଏ। ଜାଣିଲା ପରେ ଆମେ ଆମ ମାଇଣ୍ଡକୁ ପ୍ରୋଗ୍ରାମ କରିଥାଉ। ତାପରେ ଆମ ଅବଚେତନ ମାଇଣ୍ଡ ପୁରା ସେଟ୍ ହୋଇଥାଏ, ଆମର କାମ 100% ଦେଇଥାଏ, ଆମେ କାମରେ ସଫଳତା ପାଇଥାଉ। ଚାଲନ୍ତୁ, ଆମେ ଏମ୍ କେମିତି କରିବା, ଏମ୍ ଯେଉଁ ପ୍ରିୟ ବେଦିକ ସୁଇଚ୍ ୱାର୍ଡ଼ ଏମ୍ କେମିତି ଚାଣ୍ଟିଂ କରିବା, କ'ଣ କରିବା, ମୁଁ କହୁଛି, ଆସନ୍ତୁ ଶୁଣନ୍ତୁ। ଏମ୍ ହେଉଛି ମା, ଲର୍ଡ଼ ହେଉଛନ୍ତି ମା ସରସ୍ୱତୀ। କଲର୍ ଅଫ୍ the pain ହେଉଛି ଗ୍ରୀନ୍ ୟେଲୋ। ଆଉ ୟାର ଇସ୍ୟୁ ହେଉଛି for education and knowledge, for musical talent, facing difficulty, representing one's views। ହେଲା, ଆମେ ବହୁତ କଥା ଭାବୁଛନ୍ତି, ତାକୁ ପ୍ରେଜେଣ୍ଟ କରିପାରୁନାହାନ୍ତି। ସେଇ ସମୟରେ ଆପଣ କ'ଣ କରିବେ? ମା ସରସ୍ୱତୀ ବେଦିକ ସୁଇଚ୍ ୱାର୍ଡ଼ ଯେଉଁ ଏମ୍, ଏମ୍କୁ ଚାଣ୍ଟିଂ କରିବେ। କନସେନ୍ଟ୍ରେସନ୍ ଆଣ୍ଡ ଫୋକସ୍ ପାଇଁ ମା ସରସ୍ୱତୀଙ୍କ ଯେଉଁ ବେଦିକ ସୁଇଚ୍ ୱାର୍ଡ଼ ଏମ୍କୁ ଚାଣ୍ଟିଂ କରିପାରିବେ। ଏଜୁକେସନ୍ ନଲେଜ ପାଇଁ ଏମ୍ ଚାଣ୍ଟିଂ କରିପାରିବେ। ମ୍ୟୁଜିକାଲ ଟ୍ୟାଲେଣ୍ଟ ପାଇଁ ଏମ୍କୁ ଚାଣ୍ଟିଂ କରିପାରିବେ। ହେଲା, ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ବି ଆମର ହେଉଛି, ୟୁପିଏସ୍ସି, ଆଇଏଏସ୍, ଗେଟ୍, ଯେକୌଣସି ଏକ୍ଜାମ୍ ପାଇଁ ଆମର ଓଷ୍ଟେଟ୍, ଓଟିଇଟି, ଏଲ୍ଟିଆର୍, ଯାହା ବି ଆମର ଏକ୍ଜାମ୍ ହେଉଛି, ତାକୁ ଆପଣ ଏମ୍ ଚାଣ୍ଟ କରିପାରିବେ, ଏମ୍କୁ ନେଇ ଚାଣ୍ଟ କରିପାରିବେ। ତାପରେ ପ୍ରତ୍ୟେକ ବେଦିକ ସୁଇଚ୍ ୱାର୍ଡ଼କୁ ଆମେ ହିନ୍ଦୀରେ ଲେଖିବେ। ପ୍ରତ୍ୟେକ ସୁଇଚ୍ ୱାର୍ଡ଼କୁ ହିନ୍ଦୀରେ ଲେଖିବେ। ଏମ୍, ଏମ୍, ଏମ୍ ବି ଆପଣ ଲେଖିପାରିବେ। ତାପରେ ନିଜେ କ'ଣ କରିବେ? ଗୋଟେ କାଚ ଗ୍ଲାସରେ ପାଣି ରଖିବେ। କାଚ ଗ୍ଲାସ ଆଣିବେ, କାଚ ଗ୍ଲାସରେ ପାଣି ରଖିବେ ଆଉ ପାଣିକୁ ଟିକେ ଦେଖିବେ ଆଉ ହସିବେ ଆଉ ନିଜ ସେ ସରସ୍ୱତୀ ମାତାଙ୍କୁ ସ୍ମରଣ କରିବେ, ନିଜ ଇଷ୍ଟ ଦେବଙ୍କୁ ସ୍ମରଣ କରିବେ। ତାପରେ ନିଜର ଇଣ୍ଟେନସନ୍ କ'ଣ ହେଲା, ଆମେ କ୍ଲିୟର କରିବେ। ଇଣ୍ଟେନସନ୍ କ'ଣ କ୍ଲିୟର କରିବେ ଆଉ ନିଜ ଇଣ୍ଟେନସନ୍ ଦେବେ ଆଉ ପାଣିକୁ ଧୀରେ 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 ଏମ୍, ଏମ୍, ଏମ୍ ଚାଣ୍ଟିଂ କରି ପାଣିକୁ ଧୀରେ ଧୀରେ ପିଇବେ। କରନ୍ତୁ, ରେଗୁଲାର କରନ୍ତୁ, ଡେଲି କରନ୍ତୁ। ନିଜର ଇଣ୍ଟେନସନ୍ ପୁରା କ୍ଲିୟର ଇଣ୍ଟେନସନ୍ ଦିଅନ୍ତୁ। ଜଳକୁ ଦେଖନ୍ତୁ, ହସନ୍ତୁ ଆଉ ସରସ୍ୱତୀ ମାତାଙ୍କୁ ସ୍ମରଣ କରନ୍ତୁ। ନିଜେ ଭାବନ୍ତୁ ଆଉ କ'ଣ ପାଇଁ ଏଇ ଜଳ ପିଉଛନ୍ତି, ସେଇଟାକୁ ଇଣ୍ଟେନସନ୍ ଦିଅନ୍ତୁ। ଦେଖିବେ, ଯାହା ବି ଯେଉଁଥିପାଇଁ ବି ଆପଣ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଆପଣ ପାଇବେ। 100% ନିଶ୍ଚିତ ଭାବରେ ପାଇବେ। ଯାହା ବି ଟାର୍ଗେଟ୍ କରିଥିବେ, ନିଶ୍ଚୟ ପାଇବେ। ଏଇଟା କରନ୍ତୁ, କେତେ ମାସ ନୁହଁ, ସବୁଦିନ କରନ୍ତୁ। ଆପଣଙ୍କ ମନସ୍କାମନା ପୂରଣ ହେଲା ପର୍ଯ୍ୟନ୍ତ କରନ୍ତୁ। ଆପଣ ୱିଶ୍ ପୂରଣ ହେଲା ପର୍ଯ୍ୟନ୍ତ କରନ୍ତୁ। ମୁଁ ତ ଖାସ୍ କହିବି, ଆମର ଯେଉଁ ପିଲାମାନଙ୍କ ପାଇଁ କହିବି, ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଏଇଟା କରନ୍ତୁ। ନିଜ ମା ମାନେ ବି କରିପାରିବେ, ନିଜ ସନ୍ତାନମାନେ ବି ନିଜେ ବି କରି ପାଣି ପିଅନ୍ତୁ। ଏକ୍ଜାମ୍ ପାଇଁ, ରେଜଲ୍ଟ ପାଇଁ, ଜବ୍ ପାଇଁ। ସବୁ କରିପାରିବେ। ଯେଉଁ ସମସ୍ୟା ମାନେ ଦିଆଯାଇଛି ବା ଯେଉଁ ସମସ୍ୟା ଆସୁଛି, ଜଣେ ଟିଚର ହେବା ପାଇଁ, ଜଣେ କୋଚେସ୍ ହେବା ପାଇଁ, ଜଣେ ଟିଚିଂ ଦେବାକୁ ଚାହୁଁଛନ୍ତି, ଟ୍ୟୁସନ୍ ଟିଚର ପାଇଁ, ଯେଉଁମାନେ ଟ୍ରେନର ହେଉଛନ୍ତି, ସେମାନେ ବି ଏଇଟା କରିପାରିବେ। ଏମ୍ ଚାଣ୍ଟିଂ କରି ପାଣି ପିଇପାରିବେ। ହେଲା, ତାପରେ ରିମେଡ଼ି ରିଚୁଆଲ୍ସ କ'ଣ କରିପାରିବେ? ରିମେଡ଼ି କ'ଣ କେମିତି କରିବେ? ଏଇଟାକୁ ଯେଉଁ ମୁଁ କହୁଛି, ସେଇଟା 3 ମାସରେ ଥରେ କରିପାରିବେ। 3 ମନ୍ଥସରେ ଥରେ କରିପାରିବେ। ଶୁକ୍ଳପକ୍ଷ ଗୁରୁବାର ଆରମ୍ଭ କରିପାରିବେ। ଆସନ୍ତାକାଲି ଶୁକ୍ଳପକ୍ଷ ଗୁରୁବାର ହେଉଛି। ଆପଣ ଚାହିଁଲେ ଆରମ୍ଭ କରିପାରିବେ, ନହେଲେ ନେକ୍ସଟ ଶୁକ୍ଳପକ୍ଷ ଗୁରୁବାରରେ ଆରମ୍ଭ ବି କରିପାରିବେ। କିଛି ଆସିନି। ଆପଣ ନବରାତ୍ରିରେ କରିପାରିବେ, ସରସ୍ୱତୀ ପୂଜାରେ କରିପାରିବେ, ଗଣେଶ ପୂଜାରେ କରିପାରିବେ, ପୂର୍ଣ୍ଣିମାରେ ବି କରିପାରିବେ। ଯଦି ଆସନ୍ତାକାଲି ଗୁରୁବାର କରିପାରୁନାହାନ୍ତି, ଆପଣ ପୂର୍ଣ୍ଣିମାରେ ବି କରିପାରିବେ। କିଛି ଟେନସନ୍ ନିଅନ୍ତୁନି। ବହୁତ ବଢ଼ିଆ ଖୁସିରେ ଆନନ୍ଦରେ କରନ୍ତୁ। କ'ଣ କରିବେ? 24 ଇଞ୍ଚେସ୍ ଲମ୍ବାର ହଳଦିଆ ଧାଗା ଆଣିବେ। 24 ବା 24 ଇଞ୍ଚେସ୍ ଲମ୍ବାର ହଳଦିଆ ଧାଗା ଆଣିବେ। ସମ୍ପୂର୍ଣ୍ଣ ହଳଦିଆ ହେବା ଦରକାର। ଯଦି ନ ମିଳୁଛି, ହଳଦିଆ ସୂତା କିଣିପାରିବେ, କିନ୍ତୁ ସେଇ ହଳଦିଆ ଧାଗାରେ ରେଡ଼୍ କଲର୍ ଲାଗିନଥିବ, ଲାଲି କଲର୍ ନଥିବ, ପୁରା ହଳଦିଆ କଲର୍ ଥିବ। ହେଲା, ତାପରେ କ'ଣ କରିବେ? ଘିଅ ଦୀପ ଗୋଟେ ନେବେ, ଧୂପକାଠି ନେବେ। ଆପଣ ସକାଳୁ ସ୍ନାନ କରୁଛନ୍ତି, ଠାକୁର ଘରେ ପୂଜା କରୁଛନ୍ତି, ଠାକୁର ମନ୍ଦିର ଘରକୁ ଯିବେ, ଦୀପ ପ୍ରଜ୍ୱଳନ କରିବେ, ଧୂପକାଠି ଲଗାଇବେ, ମା ସରସ୍ୱତୀ ନିମନ୍ତ୍ରଣ କରିବା, ମା ସରସ୍ୱତୀ ନିମନ୍ତ୍ରଣ କରିବେ, ମା ସରସ୍ୱତୀଙ୍କୁ ସ୍ମରଣ କରିବେ। ଆମେ ଆମର ରିକ୍ୱେଷ୍ଟ କରିବା। କାହା ପାଇଁ ଆପଣ କରୁଛନ୍ତି? କିଏ ପିନ୍ଧିବେ ସେଇଟା? ଆପଣ ସନ୍ତାନ ପିନ୍ଧିବେ କି ଆଉ କାହା ପାଇଁ କରୁଛନ୍ତି କି ନିଜ ପାଇଁ କରୁଛନ୍ତି? ଆମେ ଆମର ରିକ୍ୱେଷ୍ଟ କରିବା। କିଏ ପିନ୍ଧିବେ ତାକୁ ଦେଖିବା, ତାଙ୍କର କ'ଣ ଡେଭଲପ୍ ଚାହୁଁଛନ୍ତି ଆପଣ, ସେଇଟାକୁ ଭାବିବେ, ଇଣ୍ଟେନସନ୍ ଦେବେ, ମାଆଙ୍କୁ ପ୍ରାର୍ଥନା କରିବେ। ନଲେଜ ପାଇଁ ହଉ, ୱିଜଡମ୍ ପାଇଁ ହଉ, ଏକ୍ଜାମ୍ ପାଇଁ ହଉ, ଜବ୍ ପାଇଁ ହଉ, ଯାହା ବି ଆପଣଙ୍କ ଦରକାର, ଆପଣ ମାଆଙ୍କୁ ପ୍ରେୟାର କରିବେ, ପ୍ରାର୍ଥନା କରିବେ। ତାପରେ ସେ ସୂତା ଧାଗାକୁ ଯେଉଁ ଧରିଛନ୍ତି, ହାତରେ ଧରିବେ, ରାଇଟ୍ ହ୍ୟାଣ୍ଡ ହାତରେ ଧରିବେ। ଯେଉଁ ଦୀପ ପ୍ରଜ୍ୱଳନ କରିଛନ୍ତି, ସେ ଦୀପର ଚାରିପଟେ ସାତ ଥର କ୍ଲକ୍ ୱାଇଜ୍ ବୁଲାଇବେ। ତା ଉପରେ ଚାରିପଟ ସାତ ଥର କ୍ଲକ୍ ୱାଇଜ୍ ବୁଲାଇବେ। ନହେଲେ ଯଦି ଏଇଟା ବି କରିପାରୁନାହାନ୍ତି, ଲେଫ୍ଟ ହ୍ୟାଣ୍ଡରେ ସୂତାକୁ ଧରିବେ ଆଉ ଧୂପକାଠି ଅଧିକ ଲଗାଇବେ। ସେ ଯେଉଁ ଧୂଆଁ ଯେମିତି ବାହାରିବ, ସ୍ମୋକ୍ ଯେମିତି ବାହାରିବ, ଅଧିକ ଧୂଆଁ ଯେମିତି ବାହାରିବ। ତାପରେ କ'ଣ କରିବେ? ସେ ଧୂଆଁରେ 7 ଥର ବୁଲେଇବେ, କ୍ଲକ୍ ୱାଇଜ୍ ବୁଲାଇ ଦେବେ। ଦେଖିବେ ଆପଣଙ୍କ କ୍ଲିନ୍ ହେଇ କରିଦେଲେ, ଆପଣ କ୍ଲିନ୍ କରିଦେଲେ, ସଫା କରିଦେଲେ। ତାପରେ ଆପଣ ଲେଫ୍ଟ ହ୍ୟାଣ୍ଡରେ ଧାଗାକୁ ଧରି, ଲେଫ୍ଟ ହ୍ୟାଣ୍ଡରେ ଧାଗାକୁ ଧରିଥିବେ, ଏମ୍ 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 ଚାଣ୍ଟ କରିବେ। ଚାରିଥର ଚାଣ୍ଟ କରିବେ ଆଉ ଗୋଟିଏ ଗଣ୍ଠି ପକାଇବେ। ସେଇ ଯେଉଁ ଧାଗାରେ ଚାରିଥର ଏମ୍ ଚାଣ୍ଟ କରିବେ, ଗୋଟିଏ ଗଣ୍ଠି ପକାଇବେ। ଏମିତି ଆପଣ ପ୍ରତିଥର ଚାରି ଚାରିଥର ଚାଣ୍ଟ କରିବେ, ଏମ୍ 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 ଚାଣ୍ଟ କରିବେ ଆଉ ଗଣ୍ଠି ପକାଇବେ। ଏମିତି ଆପଣ 27ଟି ଗଣ୍ଠି ପକାଇବେ, 27 ଗଣ୍ଠି ପକାଇବେ। 27 ଗଣ୍ଠି ପଡ଼ିଲା ପରେ ଆମେ ଦେଖନ୍ତୁ, 108 ଥର ଚାଣ୍ଟ କରିଲେ, ପ୍ରତିଥର ଆମେ ଚାରି ଚାରି ଥର କଲେ, 27 ଥର ଯଦି ଗଣ୍ଠି ପକାଇବା, ଆମର 108 ଥର ହେଇଯାଉଛି। ବହୁତ ମିରାକିଲ୍, ବହୁତ ଏନର୍ଜି ଆମ ଧାଗା ପାଇଯାଇଛି। ଏତେ ଥର ଆମେ ଚାଣ୍ଟିଂ କରିଛି। ଏପରି କରିବେ, କରିକି ଆମେ ଆମ ଛୁଆକୁ ହେଉ କି ନିଜେ ଆମେ ପିନ୍ଧିପାରିବା, ନିଜେ ପିନ୍ଧିପାରିବା। ଏହାର ସମୟ ସୀମା ହେଉଛି 3 ମାସ। 3 ମାସରେ ଥରେ ଆପଣ ଏହାକୁ ବାହାର କରିବେ। ପୁଣି ନୂଆ କରିକି ପୁଣି ଆଉ ଥରେ ପିନ୍ଧିପାରିବେ। ପୁଣି ଆଉ ଥରେ ନୂଆ କରିପାରିବେ, ନୂଆ କରି ପିନ୍ଧିପାରିବେ। ଏଇ ସୂତାକୁ ଆପଣ ଜଳରେ ପ୍ରବାହିତ କରିଦେଇ ପାରିବେ। ହେଲା, ଏଇଟା କରନ୍ତୁ, ବିଶ୍ୱାସ ସହ, ଭକ୍ତିର ସହ କରନ୍ତୁ। ବେଦିକ ରିଚୁଆଲ ଭକ୍ତି ଓ ଶ୍ରଦ୍ଧାରେ କଲେ ବହୁତ ବହୁତ ବଢ଼ିଆ ରେଜଲ୍ଟ ଦେଇଥାଏ। ନିଶ୍ଚିତ ଭାବରେ ଆପଣ ରେଜଲ୍ଟ ପାଇପାରିବେ, ପୁରା 100% ରେଜଲ୍ଟ ପାଇବେ। ଆଉ ଏ ଭିଡ଼ିଓଟି କେମିତି ଲାଗୁଛି, ଆପଣ ମୋତେ ଜଣାଇବେ, କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇଟା କରନ୍ତୁ, କରିସାରିଲା ପରେ ଆପଣ ସକ୍ସେସ୍ ହେଉଛନ୍ତି, ସେଇ ସକ୍ସେସ୍ ଷ୍ଟୋରି ବି ମୋତେ ଜଣାନ୍ତୁ, ସକ୍ସେସ୍ ଷ୍ଟୋରି ବି ମୋତେ ମେସେଜ୍ କରନ୍ତୁ। ଯିଏ ଯିଏ କରୁଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କରନ୍ତୁ, ନିଜ ସନ୍ତାନ ପାଇଁ କରନ୍ତୁ, ନିଜେ କରି ପିନ୍ଧନ୍ତୁ। ଆଉ ଏଇ ଯେଉଁ ୱାଟର ଥେରାପି ଯେଉଁ କହିଲି, ଏମ୍ ଏମ୍ କରି ପାଠ ପିଲାମାନେ ବହୁତ କରନ୍ତୁ। ଯେଉଁମାନେ ଜବ୍ ଏକ୍ଜାମ୍ ପାଇଁ କରୁଛନ୍ତି, ସେମାନେ ନିଶ୍ଚିତ କରନ୍ତୁ। ଏକ ବ୍ରେନ୍ ଡେଭଲପ୍ ହେବ, ପାଠରେ ଆଗ୍ରହ ହେବ। କରି ପିଅନ୍ତୁ। ମୁଁ ବି କରିକି ପିଉଛି, ମୁଁ ବି କରିକି ପିଉଛି। ଆପଣ ବି କରିକି ପିଅନ୍ତୁ, ଦେଖନ୍ତୁ କେମିତି ମିରାକିଲ୍ ରେଜଲ୍ଟ ହେଉଛି। ଥରେ ବିଶ୍ୱାସ ଶ୍ରଦ୍ଧାର ସହ କରନ୍ତୁ। ତାପରେ ଆପଣ ଯଦି ସକ୍ସେସ୍ ପାଇଲେ, ମୋତେ ସକ୍ସେସ୍ ଷ୍ଟୋରି ଜଣାଇବେ। Thank you so much. ନମସ୍କାର। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। Yeah.